ଆମ ଗୌରୀ ନାନୀ ଗାଁ ଗାଁ ବୁଲନ୍ତି, ପିଲା ବୁଢ଼ାଙ୍କ ସହ ମଜା କରନ୍ତି। କିନ୍ତୁ ଏଥର ଆମ ଗୌରୀ ନାନୀଙ୍କ ଶୋରେ ଆବିର୍ଭାବ ହେଲେ କି କାଳିସୀ ରୂପରେ ମା। ଡରିଗଲେ କି ଆମ ଗୌରୀ ନାନୀ? ଠାକୁରାଣୀଙ୍କ ରୂପରେ କ'ଣ କହିଲେ ମା? କହିଲେ କି କାଳିଆ ଠାକୁର ଭଳି ସ୍ୱାମୀଟିଏ ପାଇବ ଗୌରୀ ନାନୀ। ମୋ ସ୍ୱାମୀ ଯେମତି, ଦେଖନ୍ତୁ ଆମ ଗୌରୀ ନାନୀ। ଏପ୍ରିଲ 20 ତାରିଖ ଶନିବାର ରାତି 8:30। Presenting sponsor, because precious moments are priceless, Kimji Jewelers since 1936। Co-presented by Bharosa aur Vishwas ra Pratik, Saurabh Sathi Bahi aur Test Papers। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।